ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିକଟରେ ଥିବା ଡୋମେରଚୁଆଁ ଡ୍ୟାମ୍ ପାଖରେ ଏକ ହାତୀ ଛୁଆର ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଛନ୍ତି। ଗତରାତ୍ରି କଣ୍ଟାବାଞ୍ଜି ସହରରେ ଥିବା 14 ନମ୍ବର ୱାର୍ଡରେ ଏକ ହାତୀପଲ ସହରମୁହାଁ ହେଉଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପୋଲିସ, ବନବିଭାଗ ଓ ସ୍ଥାନୀୟ ଲୋକେ ହାତୀପଲକୁ ଜଙ୍ଗଲ ଆଡ଼କୁ ମୁହାଇବା ନେଇ ଉଦ୍ୟମ କରିଥିଲେ। ହାତୀପଳ କଣ୍ଟାବାଞ୍ଜି ନିକଟରେ ଥିବା ଡୁମେରଚୁଆଁ ଡ୍ୟାମ୍ ରାସ୍ତା ଦେଇ ଯାଉଥିବା ବେଳେ କାଦୁଅରେ ଫସିଯାଇ ଏକ ହାତୀ ଛୁଆର ମୃତ୍ୟୁ ହୋଇଥିବା ଜଣାଯାଇଛି। ମୃତ ହାତୀ ଛୁଆର ବୟସ ପାଖାପାଖି 3 ମାସରୁ 4 ମାସ ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ଓ ବନବିଭାଗ ଅଧିକାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କାଲି ଆମର ହାତୀପଳଟା କଣ୍ଟାବାଞ୍ଜି ପାଖେ ଟାଉନ୍ ପାଖେ ପଳାଇ ଆସିଥିଲେ, ଆଉ ରାତିରେ ମାନେ ଫେରିଲାବେଳେ ଡୁମେରଚୁଆଁ ଡ୍ୟାମ୍ରେ ପାଣି ପୁଣା ପିଇଛନ୍, ଆଉ ସକାଳେ ଆମେ ଦେଖୁ ଯେ ଗୋଟେ ହାତୀ ଛୁଆର ଡେଡ଼୍ ବଡ଼ି ପଡ଼ିଥିଲା। ଆମେ ତ ହାତୀ ସାଙ୍ଗେ ସବୁବେଳେ ଥିଲୁ ନ ରାତିରେ, ପୁଣି ସକାଳେ ଆମେ ଯାଇଥିଲୁ ହାତୀ ଖୋଜାଖୋଜି କଲାବେଳେ ଲୋକମାନଙ୍କର ମାନେ କହିଲେ ସ୍ଥାନୀୟ ଲୋକମାନେ।